ସାର୍ ଯାହା କହିଲେ ଲାଗୁଛି ଯେ ହଁ ହଁ ସେଇଆ ହେଇଥିଲା, ଆଗକୁ ବି ସେଇଆ ହେବ ବୋଲି। ଆଗ କଥା ତ ମଣିଷ ଜୀବନ କଥା କେହି ଜାଣିନାହାନ୍ତି, ପରମୁହୂର୍ତ୍ତରେ କ'ଣ ହେବ ସେଇଟା ମୁଁ କହିପାରିବି। କିନ୍ତୁ ସାର୍ ଯେଉଁଟା ପୂର୍ବ କଥା କହିଲେ କି ଯେମିତିକି ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ କିଛି ହେଇଥିଲା ଇନ୍ସିଡେଣ୍ଟ, ଯେଉଁଥିରେ କି ଧନହାନି ପ୍ରାଣପୀଡ଼ା ଯେଉଁଟା କୁହନ୍ତି ସେଇଟା ବି ହେଇଥିଲା। ହଁ, ମୋର ଆକ୍ସିଡେଣ୍ଟ ହେଇଥିଲା। ସାର୍ ମହାପ୍ରସାଦଙ୍କର ଏବେ ତ ୱେବ୍ ସିରିଜ୍, ତା ସହିତ ସେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଅନେକ ସିରିଏଲ୍ ବି ଦର୍ଶକ ତାଙ୍କୁ ଦେଖିଛନ୍ତି। ଆଗକୁ ସେମିତି କିଛି ଭଲ ପ୍ରୋଜେକ୍ଟ ଆସୁଛି କି ଯେଉଁଥିରେ ଏମିତି ସକ୍ସେସ୍ ମିଳିବ ତାଙ୍କୁ? ଲାଇଫ୍ର ଗୋଲ୍ଡେନ୍ ପିରିୟଡ୍ ଯେଉଁଟା ଟାଇମ୍ ଦେଇଛି, ଟାଇମ୍ ଲାଗିବ କିନ୍ତୁ ଗୋଲ୍ଡେନ୍ ପିରିୟଡ୍ ନିଶ୍ଚିତ ଆସିବ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତରେ ଅତିଥି ଅଭିନେତା ମହାପ୍ରସାଦଙ୍କର, ତାଙ୍କ ହାତର ରେଖା ଦେଖି ଜଣାପଡ଼ିବ ଭାଗ୍ୟ ଭବିଷ୍ୟତ। ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର 7:30।